ସମସ୍ତଙ୍କୁ ନମସ୍କାର। ଆଜିର ବିଷୟ ହେଲା ମାତୃଭାଷା। ଚାଲନ୍ତୁ ଆରମ୍ଭ କରିବା। ମାତୃଭାଷା ମନୁଷ୍ୟର ଅତି ପ୍ରିୟ ତାର ମାତୃଭାଷା। ମାତୃଭାଷାକୁ ସେ ଯେତେ ଆପଣାର ମନେ କରେ, ଅନ୍ୟ ଭାଷାକୁ ସେପରି କରିନଥାଏ। ଶିଶୁର ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ଆସେ ମାତୃଭାଷା। ସେ ଦରଟି ଓଠରେ ମାତୃଭାଷା ବ୍ୟକ୍ତ କରେ ଏବଂ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ। ହୃଦୟର ଆବେଗକୁ ଜଣେ ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରେ, ଅନ୍ୟ ଭାଷା ମାଧ୍ୟମରେ ସେହିପରି ପ୍ରକାଶ କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ନିମିତ୍ତ ମାତୃଭାଷା ଏକାନ୍ତ ପ୍ରୟୋଜନ। ଜାତି ଉନ୍ନତି ହୁଏ ମାତୃଭାଷା ଉନ୍ନତି ହେଲେ। କବି ଗଙ୍ଗାଧର ମେହେର ଯଥାର୍ଥରେ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।